ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଅଣ୍ଡା ଭଜା। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଅଣ୍ଡା ଭଜା ତିଆରି କରିବା। ଦେଖନ୍ତୁ, ଆମେ କଢ଼େଇରେ କିଛି ତେଲ ନେଇଛୁ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହୋଇଯାଇଛି, ଏବେ ପିଆଜ କଟା ଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ଲଙ୍କା କଟା ପକାଇବା। ଦେଖନ୍ତୁ, ଆମର ପିଆଜ ନାଲି ହୋଇଯାଇଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ଗୋଟେ ଅଣ୍ଡାକୁ ଫଟାଇ ନେବା। ଭଲ ଭାବରେ ଘାଣ୍ଟି ଦେବା। ଅଣ୍ଡା ସିଝିଲା ପର୍ଯ୍ୟନ୍ତ ଏଭଳି ମଝିରେ ମଝିରେ ଘାଣ୍ଟି ଦେଉଥିବା। ଏମିତି ଅଣ୍ଡା ଭଜା ଟ୍ରାଏ କରନ୍ତୁ। ଅଣ୍ଡାକୁ ଭଲ ଭାବରେ ଭାଜିବା ନାଲି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଅଣ୍ଡା ଭଜା ହୋଇଗଲା।
ଆପଣ ମାନେ ଭାତ ସାଙ୍ଗରେ ରୁଟି ସାଙ୍ଗରେ ଅଣ୍ଡା ଭଜା ଖାଆନ୍ତୁ, ଆଉ କେମିତି ଲାଗିଲା ସେୟାର କରନ୍ତୁ।